ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ ତାପମାତ୍ରା କମିବା ସହ ବଢୁଛି ଶୀତର ପ୍ରକୋପ। ସେଭଳି ଥୁରୁ ଥୁରୁ ଥରିଲାଣି ସାରା ଓଡ଼ିଶା। ଏନେଇ ୟେଲୋ ୱାରେଣ୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା, ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରକୋପ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରବଳ ଜାଡ଼ରେ ଥରୁଛି ସାରା ଓଡ଼ିଶା। କାହିଁକି ନା ପାରଦ କ୍ରମଶଃ ତଳକୁ ଖସୁଥିବା ସହିତ ବଢୁଛି ଶୀତର ପ୍ରକୋପ। କାହିଁକି ନା ସକାଳୁ ସକାଳୁ ସବୁଠି ପ୍ରାୟତଃ ଅଧିକାଂଶ ଜାଗାରେ ଘନ କୁହୁଡ଼ିର ମିଳୁଛି ଅସ୍ତରଣ। ସେହିପରି ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁର ପ୍ରଭାବ ହ୍ରାସ ଫଳରେ କମୁଛି ତାପମାତ୍ରା। କାହିଁକି ନା ମେଘମୁକ୍ତ ଆକାଶ ଏବଂ ଥଣ୍ଡା ପବନ ପ୍ରଭାବ ପାଇଁ ଶୀତ ବଢୁଛି। ସେହିପରି ସାରା ରାଜ୍ୟରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ପାରଦ କମିଛି। ଫଳରେ ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। କାହିଁକି ନା ଗତକାଲି 13ଟି ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ହ୍ରାସ ପାଇବ। ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଅଧିକ ଶୀତ ହେବ। ସେହିପରି କୋରାପୁଟ, କନ୍ଧମାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ଶୀତ ପଡ଼ିବ। ଏଥିସହିତ ଘନ କୁହୁଡ଼ି ପଡ଼ିବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେହିପରି ଅନ୍ୟପଟେ ଆସନ୍ତା ଡିସେମ୍ବର 4 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାର ସମ୍ଭାବନା ରହିଛି। କାହିଁକି ନା ଏହାର ପ୍ରଭାବରେ ଏକ ଲଘୁଚାପଟି ସୃଷ୍ଟି ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି।